ଦିନେ ଦତ୍ତାତ୍ରେୟ ଗୁରୁ ଅନ୍ୱେଷଣରେ ସଚରାଚର ବ୍ରହ୍ମାଣ୍ଡ ବୁଲିଗଲେ। ତାଙ୍କୁ କେହି ଗୁରୁ ମିଳିଲେ ନାହିଁ, ମନଲାଖି ଗୁରୁ ମିଳିଲେ ନାହିଁ। ପ୍ରଜାପତି ବ୍ରହ୍ମାଙ୍କ ନିକଟକୁ, ଦିନେ ପ୍ରଜାପତିଙ୍କ ନିକଟକୁ ଯାଇ ପୁଛିଲେ ଯେ କି ହେ ପ୍ରଜାପତି, ସଂସାରରେ କୌଣସି ଜ୍ଞାନଗର୍ଭକ ଗୁରୁ ମତେ ମିଳୁନାହାନ୍ତି। ମୁଁ ଯାହାକୁ ଦେଖୁଛି, ତାର କିଛି ଜ୍ଞାନର ଅଭାବ ଅଛି। ତହିଁ ଉତ୍ତର ପ୍ରଜାପତି କହିଲେ, ବତ୍ସ ଦତ୍ତାତ୍ରେୟ, ତୁମେ ଦୁଇଟି ମାଠିଆ ନେଇକିରି ଯିବ। ଗୋଟିଏ ମାଠିଆରେ ପାଣି ଭର୍ତ୍ତି କରି ଆଉ ଗୋଟିଏ ମାଠିଆରେ ଖାଲି ନେଇ, ଉଭୟକୁ ନେଇ ପୁଷ୍କରଣୀ କିମ୍ବା ନଦୀ ତଟକୁ ଯିବ। ନଦୀ କିମ୍ବା ପୁଷ୍କରଣୀରେ ତାକୁ ବୁଡେଇବ। ବୁଡେଇଲା ପରେ ଦୁଇଟି ମାଠିଆ ପୁନଶ୍ଚ ଗୃହକୁ ଆଣିବ। ଦେଖିବ କାହା ଦେହରେ କେତେ ଜଳ ଆସିଲା। ଦତ୍ତାତ୍ରେୟ କହିଲେ, ଗୁରୁଦେବ, ଯୋଉ ମାଠିଆ ଶୂନ୍ୟ ଥିଲା, ସେ ମାଠିଆ ହିଁ ପୂର୍ଣ୍ଣ ହେଲା। ଯୋଉ ମାଠିଆରେ ପାଣି ପୂର୍ଣ୍ଣ ଥିଲା, ତାହା ସେମିତି ନେଇ ଖାଲି ଯିବାଟା ହିଁ ସାର ହେଲା, କୌଣସି କାର୍ଯ୍ୟ ସଫଳ ହେଲା ନାହିଁ। କାରଣ ତାହା ପୂର୍ଣ୍ଣ ଥିଲା, ପୁନଶ୍ଚ ନେଇକିରି ଯୋଉ ନଦୀ ବା ପୁଷ୍କରଣୀରେ ବୁଡା ହେଲା, ତେଣୁ ନିଷ୍ଫଳ ହେଲା ସେ କର୍ମ। ଅର୍ଥାତ୍ ସଜ୍ଜନ, ବୁଝିବା ପାଇଁ ହବ, ଯେତେବେଳେ ଆମେ ନିଜକୁ ଜ୍ଞାନୀ, ମହାତ୍ମା, ପଣ୍ଡିତ ବୋଲି ଜ୍ଞାନ କରୁ, ଜଗତଟା ହେଲା ଏକ ବିଦ୍ୟାଳୟ। ଆମେ କୌଣସି ଜ୍ଞାନ ଆହରଣ କରିପାରୁନୁ ଜୀବନରେ। ତେଣୁ ଆମକୁ ଶୂନ୍ୟତା ଦରକାର। କିଛି ଶିଖିବା ପାଇଁ ହେଲେ ନିଜକୁ ଶୂନ୍ୟ କରିବା ପାଇଁ ପଡ଼ିବ, ଅର୍ଥାତ୍ ନିଜର ଦୈନ୍ୟତା ପ୍ରକାଶ କରିବା ପାଇଁ ପଡ଼ିବ। ଜଗତ ଏକ ବିରାଟ ବିଦ୍ୟାଳୟ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଶିଖିବାର ଅଛି ବନ୍ଧୁ, କିନ୍ତୁ ଆମେମାନେ ଶିଖିବା ପାଇଁ କେବେ ହେଲେ ଉଦ୍ୟୋଗ କରୁନାହୁଁ। ଆମେ ସମସ୍ତେ ନିଜକୁ ପୂର୍ଣ୍ଣ ବୋଲି ଚିନ୍ତା କରୁଛୁ। କିନ୍ତୁ ଜ୍ଞାନ ଏକ ଏପରି ବସ୍ତୁ, ପ୍ରତ୍ୟେକଙ୍କ ଠାରୁ ଶିଖିବାର କିଛି ଅଛି। ତେଣୁ ପ୍ରଜାପତି ଦତ୍ତାତ୍ରେୟଙ୍କୁ କହିଲେ, ବତ୍ସ ଦତ୍ତାତ୍ରେୟ, ବର୍ତ୍ତମାନ ତୁମେ ମୋ ନିକଟରୁ ଯାଇ ବାଟରେ ଯେ କୌଣସି ଜୀବକୁ ଦେଖିବ, ସେ ହିଁ ତୁମର ଗୁରୁ ହିଁ ଗୁରୁ ଗୁରୁ। ଦତ୍ତାତ୍ରେୟ ଚିନ୍ତା କଲେ, ପ୍ରଣାମ କଲେ ପ୍ରଜାପତିଙ୍କୁ ଏବଂ ନିଜ ବାଟରେ ଆସିଲେ। ନିଜ ବାଟରେ ଆସୁ ଆସୁ ହଠାତ୍ କିନା ପ୍ରଥମେ ଦୃଷ୍ଟିଗୋଚର ହେଲା ଗୋଟିଏ ବୁଢିଆଣୀକୁ। ଆଜ୍ଞା, ବୁଢିଆଣୀ। ବୁଢିଆଣୀ କଣ କରୁଛି ନା ଜାଲ ବୁଣୁଛି, ଗଛରେ ଜାଲ ବୁଣୁଛି। ଜାଲ ବୁଣି ସାରିବା ପରେ ସେଇ ଜାଲରେ ନିଜେ ପଡି ମନ ଦୁଃଖରେ କାନ୍ଦିବାକୁ ଲାଗୁଛି। କିଛି ସମୟ ପରେ ସେଇ ଜାଲକୁ ନିଜେ ଟିକ୍ ଟିକ୍ କରି କାଟି ଉଦରସ୍ଥ କରି ପୁଣି ମୁକ୍ତ ଭାବରେ ବୃକ୍ଷର ଡାଳରେ ବିଚରଣ କରୁଛି। ଯେତେବେଳେ ଏ କଥା ଦେଖିଲେ ଦତ୍ତାତ୍ରେୟ, ପ୍ରଥମେ ଆପଣଙ୍କୁ କହିଥିଲି, ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ଜଗତରେ ଜ୍ଞାନର ଅଭାବ ନାହିଁ, କିନ୍ତୁ ଆହରଣ କରିବାର ଶକ୍ତି ଥିବା ଆବଶ୍ୟକ। କିନ୍ତୁ ମାନବ ମାତ୍ରକେ ନିଜକୁ ପରମ ଜ୍ଞାନୀ, ପରମ ବିଦ୍ୱାନ ବୋଲି ଭାବି ଜ୍ଞାନକୁ ଆହରଣ କରନ୍ତି ନାହିଁ। ଆମମାନଙ୍କର ଜୀବନ ସଂସାରରୁ ଅନେକ ଜ୍ଞାନ ନ ନେଇ ନିଷ୍ଫଳ ହେଇଯାଏ। ଭଗବାନ ଆମ ଚାରି ପାଖରେ ଜ୍ଞାନର ଭଣ୍ଡାର ଖୋଲିଛନ୍ତି। ଜୀବ, ଜନ୍ତୁ, ଆକାଶ, ଧରିତ୍ରୀ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରା, ଗଛ, ବୃକ୍ଷ, ସବୁ ଭିତରେ ଜ୍ଞାନ ହିଁ ଜ୍ଞାନ, ଜ୍ଞାନ, ଜ୍ଞାନ। ଇତର ଜୀବ ପ୍ରାଣୀ, ଇତର ପ୍ରାଣୀମାନଙ୍କ ମଧ୍ୟରେ ମଧ୍ୟ ଜ୍ଞାନର ପରାକାଷ୍ଠା ଅଛି। ଯେତେବେଳେ ଜ୍ଞାନ ନେତ୍ରରେ ଦେଖିଲେ ଦତ୍ତାତ୍ରେୟ, ବୁଝିପାରିଲେ ଯେ କି ବନ୍ଧନ ଆଉ ମୁକ୍ତିର କାରଣ। କିପରି ଭାବରେ ଜୀବ ନିଜେ ପ୍ରପଞ୍ଚ ସୃଷ୍ଟି କରି ନିଜେ ତା ଭିତରେ ପଡି କାନ୍ଦୁଛି। ସେଇପାଇଁ ଲେଖା ଅଛି, ପଞ୍ଚଭୂତର ଫାନ୍ଦେ ଜୀବ ପଡି କାନ୍ଦେ। ଅର୍ଥାତ୍ ନିଜେ ପ୍ରପଞ୍ଚ ସୃଷ୍ଟି କରେ, ନିଜେ କ୍ରୋଧ ସୃଷ୍ଟି କରେ, ନିଜେ କ୍ରୋଧ ଉତ୍ପନ୍ନ କରେ ଶରୀରରୁ ଏବଂ ସେଇ କ୍ରୋଧରେ ମ୍ରିୟମାଣ ହେଇ ହିତାହିତ ଜ୍ଞାନ ଶୂନ୍ୟ ହେଇ ନଷ୍ଟ ଗତିକି ପ୍ରାପ୍ତ ହୁଏ। ବନ୍ଧୁ, ସରଳ ଭାଷାରେ କହିବା ପାଇଁ ଗଲେ, ନିଜେ ଯୋଉ ଗାତ ଖୋଳେ ମଣିଷ, ଭବିଷ୍ୟତରେ ସେଇ ଗାତରେ ହିଁ ତାକୁ ପଡ଼ିବା ପାଇଁ ହୋଇଥାଏ। ଆପଣ ଦେଖନ୍ତୁ, ଯେକୌଣସି ବିକାରଗ୍ରସ୍ତ ମଣିଷ ହଉ, ବର୍ତ୍ତମାନ ଅଧୁନା ଆପଣ ଦେଖିବେ ଯେ କି ସବୁ ମଣିଷମାନେ ଦୁଃଖୀ, ଉତ୍ତେଜିତ, ଉତ୍ପୀଡ଼ିତ। କାହା ମୁହଁରେ ହସ ନାହିଁ। କାରଣ କଣ? ଆପଣ ଦେଖନ୍ତୁ, ସହଜ ଅବସ୍ଥା ପ୍ରାପ୍ତ ହେବା ବହୁତ ଦୁର୍ଲଭ। ଆପଣ ଦେଖନ୍ତୁ, ଆପଣ ଭକ୍ତି ଭାବରେ ବର୍ଷ ବର୍ଷ, ଦିନ ଦିନ, ମାସ ମାସ ଭଗବାନଙ୍କୁ ଆରାଧନା କରି ରହିପାରିବେ, କିନ୍ତୁ କ୍ରୋଧ କରନ୍ତୁ ନା, ଘଣ୍ଟାଏ କ୍ରୋଧ କରନ୍ତୁ, କାହା ଉପରେ ରାଗନ୍ତୁ, ଦେଖିବେ ଆପଣଙ୍କ ଦେହ ଭିତରେ ବହୁତ କଷ୍ଟ ହବ, ବ୍ଲଡ ପ୍ରେସର ବଢିବ, ରକ୍ତ ସବୁ ମସ୍ତିଷ୍କକୁ ଯିବ, ଏପରିକି ହାର୍ଟ ଚୋକ୍ ବି ହେଇପାରେ। ଚିନ୍ତା କରନ୍ତୁ ବନ୍ଧୁ, ଖରାପ ଭାବରେ ବା ଉତ୍ତେଜିତ ଭାବରେ ବା ସହଜ ଅବସ୍ଥାରେ ନ ରହିବାର କୁପରିଣାମ କଣ? ଆପଣ ଘଣ୍ଟାଏ ଝଗଡ଼ା କରନ୍ତୁ, ଦେଖିବେ, ପାଟି କରନ୍ତୁ ଜୋର, ଆପଣଙ୍କ ଶରୀରରେ କିଭଳି ଭାବରେ କଷ୍ଟ ଯନ୍ତ୍ରଣା ଅନୁଭବ ହବ। ତେଣୁ ଶାସ୍ତ୍ର କହୁଛି ଦୁର୍ଲଭ ସହଜ ଅବସ୍ଥା ଯୋଉଭଳି ଭାବରେ ରହିବା ଉଚିତ, ଭଗବାନ ଯୋଉଭଳି ଭାବରେ ଜନ୍ମ ଦେଇଛନ୍ତି ସେଇଭଳି ଭାବରେ ରହିବା ହିଁ ଉଚିତ। ମଣିଷ କିନ୍ତୁ ବିକାରଗ୍ରସ୍ତ ହେଇ କ୍ରୋଧ ହୁଏ, କାମନା ବିକାର ହୁଏ। ଏଇ ଅଗ୍ନିତୁଲ୍ୟ ଏଇ ବିକାର ଗୁଡ଼ିକ ମଣିଷକୁ ଜାଳି ଜାଳି ପୋଡି ପୋଡି ମାରିଦିଏ। କ୍ରୋଧର ଅନ୍ୟ ନାଁ ଆଜ୍ଞା ଅଗ୍ନି, କାମନାର ଅନ୍ୟ ନାଁ ଆଜ୍ଞା ଅଗ୍ନି, କାମାଗ୍ନି, କ୍ରୋଧାଗ୍ନି, ଏସବୁ ଅଗ୍ନିତୁଲ୍ୟ। ଇଏ ମଣିଷକୁ ଜାଳି ପୋଡି ଛାର ଖାର କରିଦିଏ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଦେଖିଲେ ଯେ କି ବନ୍ଧନ ଆଉ ମୋକ୍ଷର କଥା ତାଙ୍କ ମନକୁ ଆସିଲା, ନିଜେ ତିଆରି କଲା ପ୍ରପଞ୍ଚ ଜାଲ ବୁଢିଆଣୀ, ନିଜେ ହିଁ ତାରି ଭିତରେ ପଡିଲା ଏବଂ ନିଜେ ହିଁ କାନ୍ଦିଲା ଏବଂ ନିଜେ ହିଁ ତା ଦେହରୁ ମୁକ୍ତି। ଯେତେବେଳେ ବିଚାର ବଦଳିଗଲା ତାର, ଚିନ୍ତା କଲା ବୁଢିଆଣୀ, ମୁଁ କାହିଁକି ଏ ବନ୍ଧନରେ ପଡିଛି? ବନ୍ଧନକୁ ସବୁ ନିଜ ଉଦରସ୍ଥ କଲା ଏବଂ ବନ୍ଧନ ମୁକ୍ତ ହେଇଗଲା। ଶାସ୍ତ୍ରରେ ଲେଖା ଅଛି ଆଜ୍ଞା, ମନ ଏବ ମନୁଷ୍ୟାଣମ୍ କାରଣଂ ବନ୍ଧ ମୋକ୍ଷୟ ବନ୍ଧାୟ ବିଷୟାସକ୍ତଂ ମୁକ୍ତି ନିର୍ବିଷୟ ସ୍ମୃତମ୍। ଏଇ ମନ ହିଁ ବନ୍ଧନ ସୃଷ୍ଟି କରେ ବନ୍ଧୁ। ଆପଣ ଯେତେବେଳେ ନିଦ୍ରାଗତ ହୁଅନ୍ତି, ଏ ମନ ମଧ୍ୟମରେ ନାହିଁ। ଆପଣ ହଠାତ୍ କିନା ଗୋଟେ ଦୁଃସ୍ୱପ୍ନ ଦେଖନ୍ତି, ଦୁଃସ୍ୱପ୍ନ ପ୍ରଭାବରେ କାନ୍ଦି ଉଠନ୍ତି, ଦେଖନ୍ତି ବାଘ ଆସି ଖାଉଛି, ବାଘ ଆପଣଙ୍କ ରକ୍ତ ପିଇ ଯାଉଛି। ଆପଣ ଦେଖନ୍ତି ରାଜା ହେଇଯାଇଛନ୍ତି, ଆପଣ କେତେବେଳେ ଦେଖିଛନ୍ତି ଭିକାରୀ ହେଇଯାଇଛନ୍ତି। ସ୍ୱପ୍ନ ଅବସ୍ଥାରେ ସବୁ ପ୍ରକାର କାର୍ଯ୍ୟ ଘଟେ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଜାଗ୍ରତ ହେଇଯାଆନ୍ତି, ସେତେବେଳେ ସ୍ୱପ୍ନର କୌଣସି ଅବସ୍ଥା ମଧ୍ୟ ଆପଣଙ୍କର ନଥାଏ। କାହିଁକି ନା ସ୍ୱପ୍ନରେ ଖାଉଥିବା ବାଘ ଜାଗ୍ରତରେ ନଥାଏ, ଜାଗ୍ରତରେ ତାର ଅଭାବ ହେଇଥାଏ। ତାହେଲେ ବନ୍ଧୁ, ବାଘ ଖାଇଲା ବେଳେ ଯୋଉ ଚିତ୍କାର ଆପଣ କରୁଥିଲେ, ଯୋଉ ଭୟ କରୁଥିଲେ, ତାହେଲେ ସେଇଟା ତ ସତ୍ୟ। ଆପଣ ଯେତେବେଳେ ନିଦ୍ରାରୁ ଉଠନ୍ତି, ଦେଖନ୍ତି ଆପଣଙ୍କ ଦେହ ଝାଳ ହେଇଯାଇଛି, କଷ୍ଟ ଅନୁଭବ ହଉଛି, ତାହେଲେ ସେଇଟା କଣ ଆଜ୍ଞା? ଏଇ ମନୁଷ୍ୟ ମନ ହିଁ ଆପଣଙ୍କୁ ଏ ଭୟଭୀତ କରିଥିଲା, ଏହି ବାଘ ସୃଷ୍ଟି କରିଥିଲା ଏବଂ ବାଘ ଖାଇବାର ଭୟ ଏହି ସୃଷ୍ଟି କରିଥିଲା ଏବଂ ଇଏ ହିଁ ଆପଣଙ୍କ ଭିତରୁ ଆପଣଙ୍କୁ ଡରଉଥିଲା। ଚିନ୍ତା କରନ୍ତୁ, ମଣିଷର ମନ ହିଁ ବନ୍ଧନ ସୃଷ୍ଟି କରେ, ମଣିଷର ମନ ହିଁ ବନ୍ଧନରୁ ମୋକ୍ଷ କରେ। ବନ୍ଧନ ଆଉ ମୋକ୍ଷର ମୂଳ ମାଧ୍ୟମ ହେଲା ମନ। ମନ ଆପଣଙ୍କୁ ଭୟଭୀତ କରାଏ। ରୋଗାକ୍ରାନ୍ତ ଅବସ୍ଥାରେ ଆପଣ ଭାବନ୍ତି ଆଉ ବଞ୍ଚିବିନି, ମୋର ସବୁ ସରିଗଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, କେତେ ଦୁଶ୍ଚିନ୍ତା ମନକୁ ଆସେ। ପୁନଶ୍ଚ ସେଇ ମନ ଧନ ପ୍ରାପ୍ତ ହେଲା ପରେ କିଛି ଟିକେ ସୁଖ ପାଇଗଲେ ଉତ୍ଫୁଲ୍ଲିତ ହୁଏ। ତେଣୁ କେବେ ଆଜ୍ଞା ମନର ଫାନ୍ଦରେ ପଡନ୍ତୁନି। ମନ ହେଲା ମାଙ୍କଡ, ମଣିଷକୁ ମାଙ୍କଡ ଭଳିଆ ନଚଉଛି। ଆଜନ୍ମ ଜନ୍ମ ଜନ୍ମ ଧରି ମଣିଷ ମନ ହିଁ ମଣିଷକୁ ନଚଉଛି, ନଚଉଛି, ନଚଉଛି। ତାହେଲେ ଆପଣ ଏ ମନକୁ କିପରି ଆମେ କଣ୍ଟ୍ରୋଲ କରିବା? ନା ମନ ବନ୍ଧାୟ ବିଷୟାସକ୍ତମ, ବିଷୟରେ ଆସକ୍ତ ହବା ହିଁ ବନ୍ଧନ ଏବଂ ମୁକ୍ତି ନିର୍ବିଷୟ ସ୍ମୃତମ, ବିଷୟରୁ ନିବୃତ୍ତ ହବା ହିଁ ମୋକ୍ଷ। ବନ୍ଧନ ମୋକ୍ଷ। ଭାଇମାନେ, ଆମେ ସମସ୍ତେ ଜାଣିଛନ୍ତି ମରିଗଲା ପରେ ମୁକ୍ତ ହୁଏ, କିନ୍ତୁ ଶାସ୍ତ୍ର କହେ ଜୀବନ୍ତ ମୁକ୍ତ ବା ଜୀବନ ମୁକ୍ତ ଅବସ୍ଥା। ଜୀବନ ମୁକ୍ତ ଅବସ୍ଥା କଣ? ନା ଯେପରି ଆମେ କାନ୍ଦୁଛନ୍ତି, କୌଣସି କାରଣ ପାଇଁ ଆମେ କାନ୍ଦୁଛନ୍ତି, କାନ୍ଦିବାର କାରଣ ଯେତେବେଳେ ଜାଣିଗଲା, ତାପରେ ଆମେ ଚିନ୍ତା କରୁ ଆମେ କାହିଁକି କାନ୍ଦୁଛୁ। ହଠାତ୍ କିନା ଏକ ବ୍ୟକ୍ତିର ଖବର ଆସିଲା, ନିକଟ ସମ୍ପର୍କୀୟ ଜଣେ ମୃତ୍ୟୁବରଣ କରିଛି। ସେ କାନ୍ଦିବାକୁ ଆରମ୍ଭ କଲା। କିଛି ସମୟ ପରେ ପୁନଶ୍ଚ ସେ ଖବର ପାଇଲା ଯେ କି ତା ସମ୍ପର୍କୀୟ ବ୍ୟକ୍ତି ନୁହେଁ, ଅନ୍ୟ ଏକ ବ୍ୟକ୍ତି। ପୁନଶ୍ଚ ସେଇଠି କ୍ରନ୍ଦନରୁ ସେ ନିବୃତ୍ତ ହେଲା, ଅର୍ଥାତ ବୁଝିପାରିଲା ଯେ କି ମୋର ସମ୍ପର୍କୀୟ ବ୍ୟକ୍ତି ନୁହେଁ। ତାହେଲେ ବନ୍ଧୁ ଚିନ୍ତା କରନ୍ତୁ, ସେ ବ୍ୟକ୍ତିର କ୍ରନ୍ଦନ ସାଙ୍ଗେ ସାଙ୍ଗେ କାହିଁକି ବନ୍ଦ ହେଇଗଲା? ନା ତାର କାରଣ ହେଉଛି ଯୋଉଠି ମମତା ଥାଏ ସେଇଠି ହିଁ କ୍ରନ୍ଦନ, ଦୁଃଖ ହିଁ ସେଇଠି ହିଁ ଥାଏ। ସେଇପାଇଁ ତୁଳସୀଦାସ କହିଲେ, ମମତା ଘୋର ତମ ଅନ୍ଧିଆରୀ। ମମତା ହେଉଛି ଏକ ଅନ୍ଧାର ରାତି, ରାଗ ଦ୍ୱେଷ ଉଲୁକୁ ସୁଖକାରୀ। ନଷ୍ଟଶୀଳ ବସ୍ତୁରେ, ନଷ୍ଟଶୀଳ ବସ୍ତୁକୁ ନିଜର ବୋଲି ଭାବିବା, ନାଶଶୀଳ ବସ୍ତୁକୁ ନିଜର ବୋଲି ଭାବିବା ଏବଂ ନିଜ ଅକ୍ତିଆରରେ ସବୁଦିନ ପାଇଁ ରଖିବାର ପ୍ରଚେଷ୍ଟା ହିଁ ଦୁଃଖର କାରଣ। ଚିନ୍ତା କରନ୍ତୁ, ମନକୁ ନିର୍ବିଷୟ କରିଦେଲେ ଆପଣ ଦୁଃଖରୁ ନିବୃତ୍ତ ହେଇଯିବେ। ସେଦିନ ପ୍ରଜାପତିଙ୍କ ପ୍ରରୋଚନାରେ ଦତ୍ତାତ୍ରେୟ ଆସି ଦେଖିଲେ ଯେ କି ମୁକ୍ତ ଆନନ୍ଦ ଉପଭୋଗ କରୁଛି କିଏ ନା ବୁଢିଆଣୀ ଆଜ୍ଞା। ଯେତେବେଳେ ଜାଲର ପ୍ରପଞ୍ଚକୁ ନିଜ ଭିତରେ ଗିଳି ଦେଇଛି, ତାପରେ ଆନନ୍ଦରେ ବୃକ୍ଷ ଡାଳରେ ବିଚରଣ କରୁଛି। ଚିନ୍ତା କଲେ ଦତ୍ତାତ୍ରେୟ, ଇଏ ହିଁ ମୋ ଗୁରୁ, ଅର୍ଥାତ୍ ଇଏ ନିଜ ଇଏ ମତେ ଶିକ୍ଷା ଦେଲା ଯେ କି ବିଷୟାସକ୍ତ ହିଁ ବନ୍ଧନ, ବିଷୟାରୁ ନିବୃତ୍ତ ହିଁ ମୁକ୍ତି। ତାପରେ ଦତ୍ତାତ୍ରେୟ ଧୀର ପଦବ୍ରଜରେ ଗଲେ। କିଛି ବାଟ ଗଲା ପରେ ଆଜ୍ଞା ଦେଖିଲେ ଛୋଟିଆ ଛୋଟିଆ ପିମ୍ପୁଡି ଗୁଡ଼ିକୁ। ପିମ୍ପୁଡି ଠାରୁ କଣ ଶିଖିଲେ ଆଜ୍ଞା? ନା ଦେଖିଲେ ପିମ୍ପୁଡି ଗୁଡ଼ିକ ଦଳବଦ୍ଧ ଭାବରେ ଯାଉଛନ୍ତି, କେହି କାହାକୁ ଆଗକୁ ପଛକୁ ଠେଲି ଦେଇ ଆଗକୁ ଚାଲି ଯାଉନି। ପିମ୍ପୁଡି ଠାରୁ ଦିଟା କଥା ଶିଖିଲେ ଆଜ୍ଞା, ସମୟାନୁବର୍ତ୍ତିତା ଏବଂ ପରିଶ୍ରମ। ଏ ଦିଟା କଥା ଆଜ୍ଞା ଶିଖିଲେ, ସହଯୋଗ, ଶ୍ରମଶୀଳତା ଏବଂ ସୁସ୍ଥ ବାତାବରଣ ଏବଂ ପରସ୍ପରକୁ ନ ଟପି ଯିବାର ଆସ୍ପର୍ଦ୍ଧା, ଅର୍ଥାତ୍ ଶୃଙ୍ଖଳିତ ଜୀବନ। ଦେଖିଲେ କୁନି କୁନି ପିମ୍ପୁଡି ମାନେ କେବେ ହେଲେ ନିଜର ଶ୍ରମଶୀଳତାକୁ ତ୍ୟାଗ କରୁନାହାନ୍ତି ଆଜ୍ଞା, କେହି କାହାକୁ ଆଗକୁ ଟପି ଯାଉନି। ଶୃଙ୍ଖଳିତ ଜୀବନ ହିଁ ମଣିଷକୁ ଆନନ୍ଦ ଉପଲବ୍ଧି କରେଇଥାଏ। ବିଶୃଙ୍ଖଳିତ ଜୀବନରେ କେବେ ଆନନ୍ଦ ନଥାଏ। ଆମେ ମାନେ ଦେଖୁଛୁ ଆଜ୍ଞା, ଯିଏ ଟିକେ ଆଗକୁ ଗଲା ତାକୁ କିପରି ପଛକୁ ପକେଇ ଆମେ ଆଗକୁ ଯିବାର ଯୋଜନା କରୁଛୁ। କିନ୍ତୁ ପିମ୍ପୁଡି ମାନେ ବହୁତ ଶୃଙ୍ଖଳିତ ଆଜ୍ଞା। ସେମାନେ ଚାହାନ୍ତିନି କେବେ କାହାକୁ ତାଙ୍କ ନିଜର ଭାଇକୁ ବନ୍ଧୁକୁ ପଛରେ ପକେଇ ଆଗକୁ ଯିବା ପାଇଁ। ଅର୍ଥାତ୍ ସେମାନେ ସୁଯୋଗ ଦିଅନ୍ତି, ସିଏ ଯାଉ, ମୁଁ ବି ଯିବି, ମୋ ପଛରେ ଥିବା ବ୍ୟକ୍ତି ହିଁ ଯିବ, ସମସ୍ତେ ଯିବା, ଏକ ଲକ୍ଷ୍ୟରେ ଉପନୀତ ହବା। ଚିନ୍ତା କରନ୍ତୁ, ଆମେ ଯେତିକି ସମୟ ଆଜ୍ଞା ଅନ୍ୟର ଅନିଷ୍ଟ କରିବା ପାଇଁ ବ୍ୟୟ କରୁ, ସେଇ ସେତିକି ସମୟ ଆମର ଉନ୍ନତି ପାଇଁ ଯଦି ଆମେ ବ୍ୟୟ କରନ୍ତେ, ତାହେଲେ ଆମର କେତେ ଉନ୍ନତି ହୁଅନ୍ତା ବନ୍ଧୁ। ପିମ୍ପୁଡି କିନ୍ତୁ ଏ କଥା ଶିଖିଛି, ତା ସମସ୍ତଙ୍କୁ ଯିବା ପାଇଁ ଦଉଛି ଏବଂ ଗୋଟିଏ ଶୃଙ୍ଖଳିତ ଧାଡି ଭାବରେ, ଶୃଙ୍ଖଳିତ ଭାବରେ ବଞ୍ଚିବାକୁ ମଣିଷକୁ କ୍ଷୁଦ୍ର ଜୀବଟିଏ ଉପଦେଶ ଦଉଛି। ଦ୍ୱିତୀୟ ହେଲା ସହଯୋଗିତା। ପିମ୍ପୁଡି କେବେ ଏକା ଯାଏ ନାହିଁ, ତାର ଦଳ ବଳ ନେଇକିରି ଚାଲେ। କାରଣ ଜାଣିଛି ଏକା ବ୍ୟକ୍ତି କେବେ ଜୀବନରେ ସବୁ କିଛି ପାଇପାରିବ ନାହିଁ। ସେଇ ପାଇଁ ପୂର୍ବରୁ ଆମର ଥିଲା ଯୌଥ ପରିବାର, ବସୁଧୈବ କୁଟୁମ୍ବକମ୍। ଦେଶ ଦେଶ, ଜାତି ଜାତି, ମଣିଷ ମଣିଷ ଭିତରେ ପରସ୍ପର ସହଯୋଗିତା ଭାବରେ ଦେଶର, ଜାତିର, ପରିବାରର ମଙ୍ଗଳ କରିବା ନିହିତ ହିଁ ଥିଲା। ଏ ହେଉଛି ଆର୍ଯ୍ୟ ସଂସ୍କୃତି ଆଜ୍ଞା, ଭାରତୀୟ ସଂସ୍କୃତି। ପିମ୍ପୁଡି ଏଇ ଶିକ୍ଷା ଦିଏ, ଏକାଟିଆ କେବେ କେହି କରିପାରିବନି, ଯୋଡାକୁ ନୁହେଁ ଘୋଡା ସରି, ମିଳିମିଶି ଯାଅ କାମ କରି। ଆମେ ପିଲାବେଳରେ ପଢିଥିଲେ ଆଜ୍ଞା, ଯୋଉ ପରିବାରରେ ଏକତ୍ୱ ନଥାଏ, ଏକ ମନ ନଥାଏ, ଏକ ପ୍ରାଣତା ନଥାଏ, ଏକ ମୁରବୀ କି ନ ମାନନ୍ତି, ସମସ୍ତଙ୍କର ଲକ୍ଷ୍ୟ ଏକ ନଥାଏ, ସେ ପରିବାର, ସେ ଜାତି, ସେ ଦେଶ କେବେ ଉନ୍ନତି କରିପାରିବ ନାହିଁ ଆଜ୍ଞା। ପ୍ରଥମେ ଆଜ୍ଞା ସହଯୋଗିତା, ଦ୍ୱିତୀୟ ହେଲା ଶ୍ରମଶୀଳତା। ଆଜ୍ଞା ସବୁଠାରୁ ବଡ କଥା ହେଲା, ଅଳସ ଲୋକର ପାଶକୁ ନ ପଶଇ ସମ୍ପଦ, ମଧୁ ଆସି ମୁଖେ ନ ପଶେ ଶୋଇଥିଲେ ଷଟପଦ। ସ୍ୱଭାବ କବିଙ୍କ ଭାଷା ଆଜ୍ଞା ଶ୍ରମଶୀଳତା। ଯଦି ଷଟପଦ ବୋଲନ୍ତେ ମହୁମାଛି ଆସି ଶୋଇଥାଏ, ତା ପାଟିରେ କେବେ ମହୁ ଆସି ପଶିଯିବନି ଆଜ୍ଞା। ଆମେ ଗୋଟେ ବିଶ୍ୱାସ ରହିଛି, ଦେବତା ମାନେ ଦିଅନ୍ତି। କୋଉ ଦେବତା ନାହିଁ ଆଜ୍ଞା ଯେ କି ବାଦଲା ଆଢୁଆଳରେ ରହିଛି, ଆମେ କିଛି କାର୍ଯ୍ୟ ନ କଲେ ଆମକୁ ମିଳିଯିବ। ଏଇଟା ଭୁଲ କଥା। ସେଇପାଇଁ କହିଲେ, ଅଳସ ଲୋକର ପାଶକୁ ନ ପଶଇ ସମ୍ପଦ। ଅଳସୁଆ କେବେ ସମ୍ପଦ ପ୍ରାପ୍ତି ହୁଏନି। ଯେକୌଣସି ସମ୍ପଦ, ଦୈବୀ ସମ୍ପଦ କୁହନ୍ତୁ, ଭୌତିକ ସମ୍ପଦ କୁହନ୍ତୁ, ଆପଣଙ୍କୁ କିଛି ଶ୍ରମ କରିବା ପାଇଁ ପଡିବ। ପିମ୍ପୁଡି ଆଜ୍ଞା ସେ ଶ୍ରମ କରିବା ଶିଖିଛି। ଆପଣ ଗୋଟେ କ୍ଷୁଦ୍ର ଜୀବ ହେଲେ ବି ମଧ୍ୟ ବେଶୀ ସମୟ ସେ ଶୁଏ ନାହିଁ। ଯେତେ ଜଗତରେ ଜୀବ ଅଛନ୍ତି, ଅଧିକା ସମୟ ପିମ୍ପୁଡି ଆଜ୍ଞା ଶୁଏ ନାହିଁ। କିନ୍ତୁ ମଣିଷ ଅନେକ ସମୟ ଶୋଇ ଶୋଇ ରହେ। ତେଣୁ ତା ପାଇଁ ତାର ଯେତେ ସମୟ ଶୋଇଲା, ତାର ସବୁ ଜୀବନଟାକୁ ସେ ବିଫଳ କରିଦେଲା ଆଜ୍ଞା। ଶୋଇବା ପାଇଁ ମନା ନାହିଁ,। ଯେତିକି ସମୟ ନିର୍ଦ୍ଦିଷ୍ଟ ଅଛି ସେତିକି ସମୟ ଶୋଇବ, କିନ୍ତୁ ଶ୍ରମଶୀଳତା ଶିଖେଇଲା ପିମ୍ପୁଡି। କିଛି ବାଟ ଆଗେଇ ଗଲେ, ଦେଖିଲେ ଗୋଟେ ବଳଦ ବହୁତ କଷ୍ଟ କରୁଛି ଆଜ୍ଞା, ପିଠିରେ ଭାର ବୋହି ହୋଇକା ଯାଉଛି, କିନ୍ତୁ ତାର ମନରେ ଦୁଃଖ ନାହିଁ, ତାର ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ସେ ଚାଲିଯିବ। ବଳଦ ଠାରୁ କଣ ଶିଖିଲେ ଆଜ୍ଞା? ଧୈର୍ଯ୍ୟ। ଧୈର୍ଯ୍ୟ ହରା ହେଲେ ଆପଣ କିଛି ପାଇବେ ନାହିଁ। ଜୀବନରେ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟ ହରା କେବେ ହେବେ ନାହିଁ। ଆଉ ଆଜ୍ଞା ଏସବୁ କଥା ଶିଖିଲେ ସେ। ଆଉ ଟିକେ ବାଟ ଆଗକୁ ଗଲେ, ଦେଖିଲେ କୁକୁର। କୁକୁର ଠାରୁ କଣ ଶିଖିଲେ ନା, ଆପଣ ଚିନ୍ତା କରନ୍ତୁ, ଜଗତରେ ଯେତେ ଜୀବ ଅଛନ୍ତି ସବୁଠାରୁ ବିଶ୍ୱାସ ଜୀବ ହେଲା କୁକୁର ଆଜ୍ଞା। ଗୋଟିଏ ବିସ୍କୁଟ, ଟିକେ ଖାଦ୍ୟ ଦେଇଥିବେ, ସେ ଆପଣଙ୍କୁ କଦାପି ଛାଡିଯିବନି। ତା ଠାରୁ ଶିଖିଲେ ଆଜ୍ଞା ପ୍ରଭୁ ଭକ୍ତି। ଦେଖନ୍ତୁ, ଦୁନିଆରେ କେତେ କେତେ ଛୋଟ ଛୋଟ ଜୀବ ମାନଙ୍କ ଠାରୁ ବହୁତ କିଛି ଶିକ୍ଷା ମିଳିବା ପାଇଁ ଥାଏ, କିନ୍ତୁ ମଣିଷ ଅହମିକା ବଶତ ପ୍ରଥମେ ଦୁର୍ଗୁଣ ଦେଖେ ବ୍ୟକ୍ତିର, ତାର ସୁଗୁଣକୁ ନ ଦେଖି ଅନେକ ସମୟ ସେ ନଷ୍ଟ କରିଦିଏ। ତେଣୁ ବନ୍ଧୁ, ଜଗତ ହେଲା ବିଦ୍ୟାଳୟ। ପ୍ରଥମେ ବୁଢିଆଣୀ ଠାରୁ ଆପଣ ଶିଖିଲେ ବନ୍ଧନ ଆଉ ମୁକ୍ତି। ଆପଣ ଚାହିଁଲେ ଜୀବନ ସାରା କାନ୍ଦି ପାରନ୍ତି, ଆପଣ ଚାହିଁଲେ ଜୀବନ ସାରା ଏ କ୍ରନ୍ଦନରୁ ମୁକ୍ତି ହେଇ ଏକ ମୁକ୍ତ ଆନନ୍ଦ ଅନୁଭବ କରିପାରନ୍ତି। ଆପଣ ଚାହିଁଲେ ଜଣେ ନିଜକୁ ଦାସତ୍ୱର ବନ୍ଧନରେ ବାନ୍ଧି ପାରନ୍ତି, ଆପଣ ଚାହିଁଲେ ନିଜକୁ ପ୍ରଭୁତ୍ୱରେ ବି ପରିଣତ କରିଦେଇ ପାରନ୍ତି। ଆପଣ ଚାହିଁଲେ ଜୀବନ ସାରା କାନ୍ଦି କାନ୍ଦି ଜୀବନକୁ ଅତିବାହିତ କରିପାରନ୍ତି, ଆପଣ ଚାହିଁଲେ ଆନନ୍ଦରେ ହସି ହସି ଜୀବନକୁ ଉପଭୋଗ କରିପାରନ୍ତି। ସେଇଟା ଆପଣଙ୍କ ମନ ଉପରେ ହିଁ ନିର୍ଭର କରେ। ଦ୍ୱିତୀୟ ହେଲା, ଆପଣଙ୍କୁ କହିଥିଲି, ପିମ୍ପୁଡି। ପିମ୍ପୁଡି ଭଳିଆ ଶ୍ରମଶୀଳ ହେବେ, ସହଯୋଗୀ ହେବେ ଏବଂ ଗୋଷ୍ଠୀବଦ୍ଧ ଭାବରେ, ମିଳିତ ଭାବରେ ଶ୍ରମ, ସହଯୋଗ ଏବଂ ସାଂସାରିକ କାର୍ଯ୍ୟ, ପାରିବାରିକ କାର୍ଯ୍ୟ, ଦେଶ, ଜାତି, ଏପରିକି ସମଗ୍ର ପୃଥିବୀକୁ ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ବାନ୍ଧିଲେ ମାନବ ଶାନ୍ତି ପ୍ରାପ୍ତ ହେବ। କେବେ ମଣିଷ ଏକାଟିଆ ଖାଇଲେ, ଏକାଟିଆ ଭଲରେ ବଞ୍ଚିଲେ ଦେଶର ଉନ୍ନତି ହେବ ନାହିଁ। ସ୍ୱାର୍ଥପରତାକୁ ତ୍ୟାଗ କରିବେ, କୁକୁର ଭଳିଆ ପ୍ରଭୁ ଭକ୍ତି ରଖିବେ। ଅର୍ଥାତ୍ ଯୋଉ ପରମାତ୍ମା ଆପଣଙ୍କୁ ଏତେ ସବୁ ଜ୍ଞାନ, ବୁଦ୍ଧି, ବିବେକ ଦେଇଛି, ତା ପ୍ରତି ଟିକେ ଭକ୍ତି ରଖିବେ। ଆଉ ଶେଷ କଥା ହେଲା, ଆପଣ ବଳଦ ଭଳି ଧୈର୍ଯ୍ୟ ଅବଲମ୍ବନ କରିବେ। କୌଣସି ପରିସ୍ଥିତିରେ ଧୈର୍ଯ୍ୟ ହରା ହେବେ ନାହିଁ।